ଆସରେ କୁନି ପିଲାମାନେ ଗପ ଶୁଣିବା। ନାଁଟି ହେଉଛି ସିଂହ ଓ ମୂଷା। ଗୋଟିଏ ବଣ ଥିଲା। ବଣ ଭିତରେ ଗୋଟିଏ ଗୁମ୍ଫାରେ ସିଂହଟିଏ ରହୁଥିଲା। ସେହି ଗୁମ୍ଫା ପାଖ ବରଗଛ ମୂଳେ ଗାତ କରି ମୂଷାମାନେ ରହୁଥିଲେ। ଗୋଟିଏ ବଡ଼ ବଣ ଜଙ୍ଗଲ ଥିଲା। ବଣ ଭିତରେ ଗୋଟିଏ ଗୁମ୍ଫା ଥିଲା। ଗୁମ୍ଫାନେ କିଏ ରହୁଥିଲା? ସିଂହ। ସେ ଗୁମ୍ଫା ପାଖରେ ଗୋଟିଏ ବରଗଛ ଥିଲା। ବରଗଛ ମୂଳରେ ମୂଷାମାନେ ଗାତ କରି ରହୁଥିଲେ। ଦିନେ ଖରାବେଳେ ସିଂହଟି ଗଛ ମୂଳେ ଶୋଇଥିଲା। ମୂଷା ଛୁଆମାନେ ଗାତରୁ ବାହାରି ଗଛ ଡାଲରେ ଖେଳୁଥାନ୍ତି। ଏମିତି ଖେଳ ଖେଳୁ ଖେଳୁ ଗୋଟିଏ ମୂଷା ଛୁଆର ଗୋଡ଼ ଖସିଗଲା। ଦିନେ ଖରାବେଳେ ସିଂହଟି ଗଛ ମୂଳେ ଶୋଇଥିଲା ବେଳେ ଛୁଆମାନେ ଗଛ ଡାଲରେ ଖେଳୁଥିଲେ। ଖେଳୁ ଖେଳୁ ମୂଷା ଛୁଆର ଗୋଡ଼ଟା ଖସିଗଲା। ସେ ସିଂହ ଉପରେ ପଡ଼ିଗଲା। ମୂଷା ଛୁଆର ଗୋଡ଼ ଖସିଯିବାରୁ ମୂଷା ଛୁଆଟି ତଳେ ପଡ଼ିଗଲା। କାହା ଉପରେ ପଡ଼ିଲା? ସିଂହ। ଏଥରେ ସିଂହର ନିଦ ଭାଙ୍ଗିଗଲା। ସେ ଖୁବ୍ ଜୋରରେ ରାଗିଗଲା। ମୂଷା ଛୁଆକୁ ଧରି ପକାଇ କହିଲା, ଦୁଷ୍ଟ ମୂଷା, ତୋର କ'ଣ ଟିକିଏ ବି ଡର ଭୟ ନାହିଁ? ମୋ ଉପରେ ଦୌଡ଼ା ଦୌଡ଼ି କରି ଖେଳୁଛୁ? ମୁଁ ଆଜି ତୋତେ ମାରିଦେବି। ସିଂହ କଥା ଶୁଣି ମୂଷା ଛୁଆଟି ଡରିଗଲା। ଥରି ଥରି କହିଲା, ମହାରାଜ ମହାରାଜ, ମୋର ଭୁଲ ହୋଇଯାଇଛି। ଆଉ ଏଭଳି ଦୁଷ୍ଟାମି କରିବି ନାହିଁ। ଆଜି ଦୟାକରି ଛାଡ଼ି ଦିଅନ୍ତୁ। ଦରକାର ବେଳେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ମୂଷା ଛୁଆଟା ତାପରେ ଡରିଗଲା। କହିଲା, ଛାଡ଼ିଦିଅ ମହାରାଜ, ଛାଡ଼ିଦିଅ। ମୁଇଁ ଆଉ ଏନ୍ତା ଭୁଲ ନି କରେ। କେବେ ବି ଆଉ ଏନ୍ତା ଦୁଷ୍ଟାମି ନି କରେ। ଦୟାକରି ମୋତେ ଆଜି ଛାଡ଼ିଦିଅ। ମୁଇଁ ଆପଣଙ୍କର କେବେ ବି ସାହାଯ୍ୟ କରିବି। ମୂଷା ଛୁଆ କଥା ଶୁଣି ସିଂହ ହସିଦେଲା। କେନ୍ତା ହସିଗଲା, ହି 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 ହା ହା। ସେ କହିଲା, ସାହାଯ୍ୟ କରିବୁ? ମୂଷା ଛୁଆ କଥା ଶୁଣି ସିଂହ ହସିଦେଲା। ତାପରେ ସିଂହଟି କହୁଛି, ତୁ ଏଡ଼ିକି ଟିକିଏ ମୂଷା ଛୁଆ, ଫୁଙ୍କି ଦେଲେ ଉଡ଼ିଯିବୁ। କହୁଛୁ କ'ଣ ନା ଉପକାର କରିବି? ହଉ ହଉ ଯା, ଆଜି ତୋତେ ଦୟାକରି ଛାଡ଼ିଦେଲି। ଆଉ ଦିନକର କଥା। ସିଂହ ବଣରେ ବୁଲୁ ବୁଲୁ ଶିକାରୀ ଫାଶରେ ଫସିଗଲା। ତା ଗୋଡ଼ ଫାଶରେ ବାନ୍ଧି ହୋଇଗଲା। ଖୁବ୍ ଜୋରରେ ଗର୍ଜନ କରି ଫାଶକୁ ଟାଣିଲା, ହେଲେ ଫାଶ ଛିଣ୍ଡିଲା ନାହିଁ। ସିଂହର ଗର୍ଜନ ମୂଷା ଛୁଆର ଶୁଣି ପକାଇଲା। ସିଂହ ପାଖକୁ ଆସି ତା ମୁଣିଆ ଦାନ୍ତରେ ଫାଶ ଦଉଡ଼ିଟିକୁ ଟିକି ଟିକି କରି କାଟିଦେଲା। ସିଂହ ଶିକାରୀ ଫାଶରୁ ରକ୍ଷା ପାଇଗଲା। ମୂଷା ଛୁଆ ଉପରେ ଖୁବ୍ ଖୁସି ହେଲା। ତାପରେ ଆଉ ଦିନକର କଥା। ମୂଷା ଛୁଆକେ ସିଂହ ଛାଡ଼ିଦେଲା ପରେ ଯେଉଁ ସମୟରେ ସିଂହ ବଣରେ ବୁଲୁଥିଲା, ସେ ସମୟରେ ବୁଲୁ ବୁଲୁ ଗୋଟିଏ ଶିକାରୀ ଜାଲ ବିଛେଇଥିଲା। ଆମେ ଯେନ୍ତା ମାଛକେ ଧରବାର୍ ଲାଗି ଜାଲ ବିଛାସୁ କି? ହେନ୍ତା ସିଂହକେ ବି ଶିକାରୀମାନେ ଜାଲ ବିଛେଇଥିଲେ। ତାପରେ ସିଂହର ଗୋଡ଼ ସେ ଜାଲରେ ଫସିଗଲା ପରେ ସେ ଗର୍ଜନ କରି କରି ତା ଗୋଡ଼କୁ ଜାଲରୁ ଛଡ଼ାଇବା ପାଇଁ ଚେଷ୍ଟା କଲା, କିନ୍ତୁ ଛଡ଼ାଇ ପାରିଲା ନାହିଁ। ସେ ଗର୍ଜନ ଶୁଣି ମୂଷା ଗଲା। ମୂଷା ଶୁଣିଲା, ସିଂହ ପାଖକୁ ଗଲା, ତା ମୁଣିଆ ଦାନ୍ତରେ
ସେ ଜାଲକୁ ଟିକି ଟିକି କରି କାଟିଦେଲା। ତାପରେ ସିଂହ ମୂଷାର ଉପକାର ଦେଖିଲା। ଛୋଟିଏ ଜିନିଷ ହଉ, ଛୋଟିଏ ଜୀବ ହେଲେ ବି ତାର ଉପକାର, ତାର ଯେଉଁ କାର୍ଯ୍ୟ କରିଥାଏ ସେଟା ବହୁତ ବଡ଼। ସେଥିପାଇଁ ଛୋଟ କିମ୍ବା ବଡ଼ କେବେ ବି ଦେଖିବା ନାହିଁ। କୌଣସି ସମୟରେ ଛୋଟ ହେଲେ ବି ଆମର ସାହାଯ୍ୟ କରିପାରେ, ବଡ଼ ହେଲେ ବି ସାହାଯ୍ୟ କରିପାରେ କି?